ଅବୁଝାଏ ମନ ଝୁରେ ରାତି ଦିନ ଖୋଜୁଥିଲି ଯାହାକୁ ମୁଁ ସେ ଝିଅଟି ତୁ। କେଉଁ ଫ୍ଲୋର୍ରେ ମୁଁ ହାରିନି, ବମ୍ବେ କିଏ ଗୋଟେ ଯାଏ, ମୁଁ ଗୀତ ଶିଖିନି, ସାରେଗାମା ଜାଣିନି, କିଛି ଜାଣିନି, କିନ୍ତୁ ମୁଁ କିଏ ଗାଉଛି ବେସୁରା ସୁର ସୁରେ ଗାଇଲା, କେଉଁଠି କାମ ଦାମ ଭୁଲ ହେଲା ମୁଁ କହିଦେଇପାରିବି। ମୋ ଛତା ତଳକୁ ଚାଲି ଆଲ ଟିକେ ଭିଜିବାନ ଅଧା ଅଧା, ମୋର ସାହିତ୍ୟରେ ଶହେ ରହୁଥିଲା, ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସା, ମୋର ସବୁ ଅଙ୍କ ଭୁଲ ହେଇଗଲା। ଏଥର ଷ୍ଟାର୍ଟକ୍ରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶକ୍ତି ମିଶ୍ର, ଦେଖନ୍ତୁ ଷ୍ଟାର୍ଟକ୍ରେ ଏହି ଶନିବାର ରାତି 8ଟାରେ। Presenting sponsor, because precious moments are priceless. Kimji Jewelers since 1936. Rajnivas Premium Ilaichi, Bhavana Je Kore Raj। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।